ପାହାଡ଼ିଆ ଅଞ୍ଚଳରେ ଭୂସ୍କଳନର ସମ୍ଭାବନା ଏନେଇ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ ମାଲକାନଗିରି କୋରାପୁଟ ନବରଙ୍ଗପୁର କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍କଳନର ସମ୍ଭାବନା ରହିଛି ଏଥିସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ହେତୁ ଅକସ୍ମାତ୍ ବନ୍ୟା ପରିସ୍ଥିତି ଉପୁଜିପାରେ ତଳୁଆ ଅଞ୍ଚଳରେ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ସହର ଅଞ୍ଚଳରେ ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିବା ସମ୍ଭାବନା ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏହାର ପ୍ରଭାବରେ ଅର୍ଥାତ୍ ଏହା ବାୟୁମଣ୍ଡଳରେ ସମୁଦ୍ର ପତନ ଠାରୁ ସାତ ଦଶମିକ ଛଅ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଏହା ପ୍ରଭାବରେ ଆଗାମୀ ଅଠଚାଳିଶ ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି યારા એ પ્રભાવે પ્રબળરૂ અતિપ્રબળ વર્ષા હોપેલી આંચિક પાણીપાગ વિભાગ સૂચના દે છે ପାହାଡ଼ିଆ ଅଞ୍ଚଳରେ ଭୂସ୍କଳନର ସମ୍ଭାବନା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଖାସ୍ କରି ମାଲକାନଗିରି କୋରାପୁଟ ନବରଙ୍ଗପୁର କଳାହାଣ୍ଡି କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଭୂସ୍କଳନର ସମ୍ଭାବନା ରହୁଛି ଯେହେତୁ ଲଗାତାର ବର୍ଷା ଜାରି ରହିଛି ଅନେକ ଅଞ୍ଚଳରେ ବର୍ଷାର ପରିମାଣ ଏତେ ରହିଛି ଯେ ବନ୍ୟାର ସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ତେବେ ମାଲକାନଗିରିରେ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଭାବରେ ରହିଛି ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା ରଞ୍ଜିତ ଆଞ୍ଚଳିକ ପାଣିପାଗ ବିଭାଗ

নিশ্চিত ভাবে নড়ী দেখুন মালকানগি জেলায় গত দিন ধরে লগাতার ভাবে বর্ষা জারি রয়েছে ফলে দেখলার যে প্রমুখ রয়েছে সিলে জলস্তর বর্তমান ক্রমশ বৃদ্ধি পাবার লাগি তাস্ত দেখুন যে মালকানগিঠ বামেলা পর্যন্ত যে রাস্তা রয়েছে সে রাস্তা যে পোল রয়েছে পোল উপরে বর্তমান যে পাশে প্রবাহিত হইছে পাখাপাখি তিনু চারি ফুট পর্যন্ত প্রবাহিত এবং ক্রমশ সেখানে জলস্তর বৃদ্ধি মালকানগি যোগাযোগ বিচ্ছিন্ন রয়েছে কথা যদি কেমা আমি দলিনী দেখুন যে লগাতার ভাবে বর্ষা হওয়া ফলে বিভিন্ন সাহিরে বর্তমান যে রান পাশে পশিযাই স্কুল কলেজ ঠার আরম্ভ করে সবুঠ বর্তমান জলমগ্ন হয়ে রাচ্ছি আশীর্বাদ ঠার আরম্ভ কলোনিঠার আগুন টেকগুড়া সাথে বর্তমানে আমি যাইল সবুটি লোক ঘর ভিতরে পাশে পশিযাই আঁঠু আঠুয়ে পাশ রয়েছে বর্তমান ক্রমশ যে বর্ষা হাঁচি যা ফলকানগি জেলার বন্যা আশঙ্কা দেখা দিয়েছে পটে নদীতে বর্তমান আমি যা খবর নোলে পটে কাঁকরকুণে মধ্যে জলস্তর ক্রমশ বৃদ্ধি পাওয়া যাও দুই ঘণ্টা তিন ঘণ্টা যদি এমনি বর্ষা লাগে